ପୂର୍ବର ପ୍ରେମନଗର ଚତୁର୍ଥ ଲାଇନ୍ର ଆଜି ରୂପମ କସ୍ମେଟ ଲଜି ନାମକ ଏକ କ୍ଲିନିକ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। କାର୍ଯ୍ୟକ୍ରମରେ କ୍ଲିନିକ୍ର ପ୍ରତିଷ୍ଠାତା କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କର ଉପସ୍ଥିତିରେ ବ୍ରହ୍ମପୁର ମହାନଗର ନିଗମ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ଉପସ୍ଥିତ ରହି ଏହାର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡେପୁଟି ମେୟର ବିବେକ ରେଡ଼ି, ବିଡିଏ ପୂର୍ବତନ ଅଧ୍ୟକ୍ଷ ସୁବାସ ଚନ୍ଦ୍ର ମହାରଣା, ବିଜେଡି କୋଷାଧ୍ୟକ୍ଷ ରବୀନ୍ଦ୍ର କୁମାର ସାହୁ, 14 ନମ୍ବର କର୍ପୋରେଟର ଗୀତାରାଣୀ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଅନୁଷ୍ଠାନର ଉତ୍ତରତର ଉନ୍ନତି କାମନା କରିଥିଲେ। ଉକ୍ତ କ୍ଲିନିକ୍ରେ ଅତ୍ୟାଧୁନିକ ପ୍ରଣାଳୀରେ ବିଭିନ୍ନ ପ୍ରକାର ପରୀକ୍ଷା କରାଯିବ ବୋଲି ସୂଚନା ମିଳିଛି। ମୁଁ ଡକ୍ଟର ଜଗତ ନାରାୟଣ। ଆକ୍ଚୁଆଲି ଏଇଠି ଆମେ ନୂଆ କରିକି ଡକ୍ଟର ସବ୍ରେ ରୂପମ କ୍ଲିନିକ୍ ସହିତ ଟାଇଅପ୍ କରିକି ନୂଆ କସ୍ମେଟୋଲୋଜି କ୍ଲିନିକ୍ କରୁଛୁ, ଯେଉଁଟାକି ଆମର ନୂଆ ଅଲଗା ବ୍ରାଞ୍ଚେସ୍ ବି ଅଛି ଭୁବନେଶ୍ୱର କଟକରେ। ତ ଆମେ ବ୍ରହ୍ମପୁର ପାଇଁ ନୂଆ କରିକି ଖୋଲୁଛେ ଡକ୍ଟର ସବ୍ରେ। ତ ଏଇଠି ଯେତିକ ଆମର ହେୟାର ରିଲେଟେଡ଼୍ ଇସ୍ୟୁ ଆଉ କସ୍ମେଟୋଲୋଜି ଲେଜର ଇସ୍ୟୁ ସେହିସବୁର ଟ୍ରିଟମେଣ୍ଟ, ଆଡ଼ଭାନ୍ସ ଟ୍ରିଟମେଣ୍ଟ ଆଉ ଲେଜରର ଟ୍ରିଟମେଣ୍ଟ ହେବ। ମେନ୍ଲି ବ୍ଲଡ଼୍ ଟେଷ୍ଟ, ଆପଣଙ୍କର ବ୍ଲଡ଼୍ ଟେଷ୍ଟରେ ଆପଣଙ୍କର ସବୁ ପ୍ରକାର ଟେଷ୍ଟ ରହିବ, ଯେମିତିକି ହେୟାର ଫଲ୍ ଇସ୍ୟୁ ପାଇଁ ଟେଷ୍ଟ ଥାଏ, ଆଲର୍ଜି ଟେଷ୍ଟ, ସେହିସବୁ ଟେଷ୍ଟ ହେବ। ମିନିମମ୍ ଆମେ ଫୋକସ୍ କରିବା ଏଇଠି ଲେଜର ଆଉ ହେୟାର ଟ୍ରାନ୍ସପ୍ଲାଣ୍ଟ ଉପରେ। ଏଇଟା ଆମର ଯେହେତୁ ପୁରୁଣା ଆମର ଅଛି 2014ରୁ, ତ ହେଇଗଲାଣି 2022, ତ ବହୁତ ଦିନ ହେଲା ଆମେ ଏଇସବୁ ଲାଇନ୍ରେ ଅଛୁ। ଥ୍ୟାଙ୍କ ୟୁ। ଏଠାରେ ଡକ୍ଟର ସବ 2021ରେ ଓପନ, ଜୁଲାଇ 7 ତାରିଖ ଦିନ ଓପନ୍ ହୋଇଥିଲା। ଏଠାରେ ସମସ୍ତ ପ୍ରକାର ଡକ୍ଟର ଆସୁଛନ୍ତି। ଏଠାରେ ମେଡ଼ିସିନ୍ ସ୍ପେଶାଲିଷ୍ଟ ଡକ୍ଟର ପ୍ରଣବ ପାତ୍ର ଆସୁଛନ୍ତି, ନିବେଦିତା ମହାପାତ୍ର ଗାଇନେକୋଲୋଜିଷ୍ଟ, କାର୍ଡ଼ିଓଲୋଜି ଚନ୍ଦନ ବିଷୋଇ, ସୌମ୍ୟରଞ୍ଜନ ସାମଲ ପେଡ଼ିଟ୍ରିକ୍, ସୁବ୍ରମ ମୋହନ ସାହୁ ସେ ଆସୁଛନ୍ତି ମେଡ଼ିସିନ। ଏଠାରେ ସବୁ ପ୍ରକାରର ଟେଷ୍ଟିଂ ହେଉଛି, ପାଥୋଲୋଜି ଫେସିଲିଟି ଅଛି, ଡିସ୍କାଉଣ୍ଟ ବି ଚାଲିଛି, ମେଡ଼ିସିନ୍ ବି ଆଭେଲେବୁଲ୍ ଅଛି, ଏବଂ ସେଣ୍ଟ୍ରାଲ ଏସି ସବୁ ସୁବିଧା ଏଠାରେ ଦିଆଯାଉଛି, ସବୁ ସୁବିଧା ଏଠାରେ ମିଳିଯିବ। ଉଦ୍ଘାଟନ କରିବା ପାଇଁ ପ୍ରଥମେ ଆସିଥିଲେ ଆଜି ମେୟର ସଂଘମିତ୍ରା ଦଳେଇ, ସୁବାସ ଚନ୍ଦ୍ର ମହାରଣା, ଡେପୁଟି ମେୟର ବିବେକ ରେଡ଼ି, ଆଉ ଆମର କର୍ପୋରେଟ ଲୋକାଲ କର୍ପୋରେଟ ଗୀତାରାଣୀ ପଣ୍ଡା। ବ୍ରହ୍ମପୁର ଜଗନ୍ନାଥ ସଂଘ ରିପୋର୍ଟ, ସକାଳ ଖବର।